ନୀଳାଦ୍ରି ବିଜେ ନିଜ ମନ୍ଦିରକୁ ଫେରିଲେ ମହାପ୍ରଭୁ ଜଗନ୍ନାଥ, ହେଲେ ନିଜ ମନ୍ଦିରର ଦ୍ୱାରରେ ହିଁ ତାଙ୍କୁ ଅଟକାଇ ଦେଲେ ମା ମହାଲକ୍ଷ୍ମୀ। କିନ୍ତୁ କାହିଁକି? ରଥଯାତ୍ରାରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ଯାଇଥିଲେ ମହାପ୍ରଭୁ ଜଗନ୍ନାଥ, ହେଲେ ମହାଲକ୍ଷ୍ମୀକୁ ଛାଡ଼ି ଯାଇଥିଲେ ଶ୍ରୀମନ୍ଦିରରେ। ସେହି ଅଭିମାନର ଅନ୍ତିମ ଅଧ୍ୟାୟ ହେଉଛି ନୀଳାଦ୍ରି ବିଜେ। ନନ୍ଦିଘୋଷ ରଥରେ ଥିବା ମହାପ୍ରଭୁଙ୍କୁ ଚାହାଣି ମଣ୍ଡପରୁ ଦର୍ଶନ କରନ୍ତି ମା ମହାଲକ୍ଷ୍ମୀ। ତାପରେ ଆରମ୍ଭ ହୁଏ ଗୋଟି ପହଣ୍ଡି। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା ଜଣେ ପରେ ଜଣେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ହେଲେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆସନ୍ତି, ଅଭିମାନିନୀ ମା ମହାଲକ୍ଷ୍ମୀ ତାଙ୍କ ବାଟ ଅଟକାଇ ଦିଅନ୍ତି। ଜୟ ବିଜୟ ଦ୍ୱାରରେ ହୁଏ ଲକ୍ଷ୍ମୀ ନାରାୟଣଙ୍କ ବଚସା ବା ବଚନକା। ଆଉ ପ୍ରଚଳିତ ପରମ୍ପରା ଅନୁସାରେ ମାଙ୍କ ଅଭିମାନ ଭାଙ୍ଗିବା ପାଇଁ ମହାପ୍ରଭୁ ତାଙ୍କୁ ଦିଅନ୍ତି ରସଗୋଲା। ଶେଷରେ ମାଙ୍କ ଅଭିମାନ ଭାଙ୍ଗେ, ହୁଏ ଲକ୍ଷ୍ମୀ ନାରାୟଣଙ୍କ ମିଳନ, ଆଉ ମହାପ୍ରଭୁ ଫେରନ୍ତି ନିଜ ରତ୍ନ ସିଂହାସନକୁ। ଏହା ସହିତ ସମ୍ପୂର୍ଣ୍ଣ ହୁଏ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। ଅଭିମାନ ପରେ କ୍ଷମା, ବିରହ ପରେ ମିଳନ, ଏହା ହିଁ ନୀଳାଦ୍ରି ବିଜେ। ଜୟ ଜଗନ୍ନାଥ।